ନମସ୍କାର ଶ୍ରୋତା ବନ୍ଧୁ, ମୁଁ କବି ବିରୂପାକ୍ଷକର ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସାମାଜିକ କବିତା। କବିତାର ଶୀର୍ଷକ ଲୋ ରେବି। ତ ଆସନ୍ତୁ ଶୁଣିବା କବିତାଟି। ଏଇ, ଏମିତି କ'ଣ ଦେଖୁଛ? ସତରେ କ'ଣ ଭୁଲି ଯାଇଛ? ସମୟର ଚିତ୍ରପଟ ବଦଳିଛି ଖାଲି, ମୁଁ ଆଜି ବି ସେଇ ଯାହା ଥିଲି କାଲି। ଏବେ ବି ଖୋଜୁଛି ସେଇ ପରିଚୟ, ଯାହା କେବେ ବି ପାଇନଥିଲି, ଯାହା କେବେ ବି ପାଇନଥିଲି। ଏଇ, ଏତେ ଯେ କ'ଣ ଭାବୁଛ? ଭିଡ଼ରେ ତମେ ହଜି ଯାଇଛ। ମୁଁ ଆଜି ବି ଚର୍ଚ୍ଚିତ ଯେମିତି ଥିଲି, କେବଳ ଠିକଣାଟା ବଦଳୁଛି ଖାଲି। ଆଉ ବଦଳୁଛି ଯନ୍ତ୍ରଣାର ପରିଭାଷା, କେବେ ପିପିଲି ତ କେବେ କୁନ୍ଦୁଲି। ଏଇ, କେମିତି ମିଛ କହୁଛ? କେଉଁଠି ମୋତେ ବଦଳେଇଛ? ମୋ ପାଇଁ ତ ସମାନ ଆଜି ଓ କାଲି, ଦି ଅକ୍ଷର ପାଠ ଯାହା ପଢ଼େଇଛ ଖାଲି। ନହେଲେ ତମେ ବି ସେଇ ଆଉ ମୁଁ ବି ସେଇ, ଲୋ ରେବି, ଲୋ ନିଆଁ, ଲୋ ଚୁଲି। ଶ୍ରୋତାବନ୍ଧୁ, ଆପଣମାନେ ବିଚାରକ, ଆପଣମାନେ ଚିନ୍ତା କରନ୍ତୁ, ସେତେବେଳର ସମାଜକୁ ଦେଖି ଫକୀରମୋହନ ସେନାପତି ଲେଖିଥିବା ରେବତୀ ଗଳ୍ପ ବର୍ତ୍ତମାନ ସମାଜରେ କ'ଣ ଆମେ ଫାଙ୍କି ଦେଇପାରିବା? ନାରୀର ସାମାଜିକ ପରିସ୍ଥିତିକୁ ସେବେଠାରୁ ଏବେ ଯାଏ ଆମେ କ'ଣ ବଦଳେଇ ପାରିଛେ? ବାକି ବିଚାରକ ଆପଣ। ରହିଲି, ନମସ୍କାର।